ବାଲେଶ୍ୱର ଜିଲ୍ଲା ବର୍ଷା ବ୍ଲକ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଦୀର୍ଘ ଦିନ ଧରି ପାଣି ଜମି ରହିବା ଫଳରେ ରୋପଣ କରାଯାଇଥିବା ଧାନ ତଳି ସବୁ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ଦରଡ଼ା ଓ ମୁକୁଳିସି ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ଷକର ଆହାର ଓ ରୋଜଗାର ହରାଇବା ପରେ କ୍ଷତିଗ୍ରସ୍ତ ଚାଷୀମାନେ ଅତ୍ୟନ୍ତ ନିରାଶ ହୋଇପଡ଼ିଛନ୍ତି। ସରକାରଙ୍କ ତରଫରୁ ତୁରନ୍ତ ଆର୍ଥିକ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ପଳପଳା ନଦୀ ଦରଡ଼ାଠାରେ ନଦୀବନ୍ଧ ଭାଙ୍ଗି ଯାଇଥିବା ସ୍ଥାନରେ ବାଲିବସ୍ତାଗୁଡ଼ିକ ବନ୍ଧ ବାନ୍ଧିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଥିବାରୁ କିଛି ଦିନ ଠିକ୍ ଥିଲା। ପୁଣି ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଥିବାରୁ ବାଲିବସ୍ତା ଉପରେ ଦେଇ ଜଳ ପ୍ରଭାବିତ ହେଉଛି। ତେଣୁ ଉଚିତ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଜନସାଧାରଣ ଅନୁରୋଧ କରିଛନ୍ତି। ଚାଷ 3 ଏକର ଜମି କରିଥିଲି। ସେ ଚାଷ ଏଇ ଯେଉଁ ଗାଈ ହେଇଥିଲା, ସେ ଗାଈ ଯାହା ବି ହଉ ଯାହା ଯେମିତି କାମ ହେଇଥିଲା, ଏଇ ମଝି ଜାଗାଟା ଟିକେ ନିଚା ଥିଲା। ସେ କରିବେ କହିକି କରିନଥିଲେ। ତେଣୁକରି ତାପରେ ଏତେ କହିଲା ପରେ ବି ସେ ନ କଲା ହେତୁ ବର୍ତ୍ତମାନ ବନ୍ଧ ଭାଙ୍ଗି ପାଣି ଚାଲିଥିଲା। ତ ଆମର ତହସିଲଦାର ଆଉ ଆମର ଯେ MLA ସୁଭାଷିନୀ ମ୍ୟାଡ଼ାମ୍ ସେ ବି ଆସିଥିଲେ। ଆସି ବାଲି ବ୍ୟବସ୍ଥା କରି ବର୍ତ୍ତମାନ ପକ୍କା ଚାଲିଛି। କିନ୍ତୁ ଆଜି ଦେଖିଲା ବେଳକୁ ପୁଣି ଉପରମୁଣ୍ଡାର ବର୍ଷାରେ ପୁଣି ବୁଡ଼ିକି ଚାଲିଛି। ମାନେ ଆମେ ବିକାଳ ଆମେ 10 ଜଣ ଆସିକି ବାଲିଗୁଡ଼ା ପକେଇ ତାକୁ ଯେ ବାଟକୁ ମୁଣ୍ଡା ଧରୁଛୁ। ଜରି ବି ଗୋଟେ ଆଣିଛି, ତାକୁ ବି ମଧ୍ୟ ପ୍ୟାକିଂ ଦେଇକି ଯେ ବାଟକୁ ମେକଅପ୍ କରିବା। ସମସ୍ୟା ବୋଲି ଏଇ ଯେଉଁ ସାଇଡ୍ ୱାଲ୍ ଯେଉଁ ହେଉଥିଲା, ୱାଲ୍ ମଥାରେ ତେଣୁ ଗୋଟେ ଘାଇ ରହିଛି। ସେ ଘାଇଟାକୁ ତାଙ୍କୁ କୁହାଯାଉଛି ଆଜି 8-10 ଦିନ ହେଲା ସେଇଟା ଆଗେ ଘାଇଟା ବନ୍ଦ କରନ୍ତୁ। ସେଇଟା ସେ କହୁନା ଆମେ ଏପଟୁ କାମ କରି କରି ଯିବା। ଏପଟୁ ଯେଉଁ ବାଲି ପଡ଼ିଥିଲା ସେ ବାଲି ପଡ଼ିକି କମ୍ ପକେଇ ଯାଇଥିଲେ, ସେଇଟା ବୁଡ଼ି ଯାଇଛି। ବୁଡ଼ି ଯାଇକି ବାଲି କିଛି ବୁରା ଖସି ଯାଇଛି। ତେଣୁ ପାଣି ବୁଡ଼ିକି ଯାଉଛି। ତେଣୁ ଏହା ହେଇକି ଆମେ ଲାଗିକି ବାଲି ଆସିକି ପୁରଉଛେ। ସେଟା କଣ ଦାବି ରଖିବେ? କଣ ଦାବି ରଖିବେ ସରକାର? ଚାଷ ତ ଆମେ କରିଛେ। ତେଣୁ ସେଇ ଚାଷ କରିଛେ। ମୋର 2.5 ଏକର ଜମି ମୁଁ କରିଛି। ତେଣୁ ବିହନ ମୁଁ 80 କେଜି ପକେଇଥିଲା, ବିହନ ମୋର ନଷ୍ଟ। ତେଣୁ ବାଲି ବନ୍ଧ ତ ହେଉଛି ଏଟା ଯେଉଁଟା ଆମେ ଆଜି 8 ଦିନ ଆଗରୁ କହୁଛେ ଏଠି ହାଇଟ୍ କରିକି କାମଟା କରନ୍ତୁ। ତେଣୁ ହାଇଟ୍ କରୁନାହାନ୍ତି। ସେମିତି କମ୍ ହାଇଟ୍ରେ ପକେଇବି ଚାଲ, ସେଇଟା ବୁଡ଼ି ଯାଉଛି। କିଛି ବୁଡ଼ି ଯାଇଛି, କିଛି ବାଲି ବସ୍ତା ଭାସି ଚାଲିଯାଇଛି। ତେଣୁ ତାକୁ କୁଢ଼େଇ ଆଣିକି ଆମେ ବର୍ତ୍ତମାନ ବନ୍ଦ କରୁଛେ। 10-12 ଜଣ ଲାଗିছে। ଏଇ ହେଉଛି କଥା। ଆଉ ତେଣୁ ଦେଖିକି ଆପଣ କେଉଁଟା କେମିତି ଚାଷୀ କେମିତି ଉପକୃତ ହେବେ ସେଇ କଥାଟା ଆପଣ ଚିନ୍ତା କରି ଦେବେ। ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ ସବୁ ନିମ୍ନ ସ୍ତର କାମ କରିଥିଲେ। ତାପରେ ବନ୍ଧ ଭାଙ୍ଗିଗଲା, 300 ଫୁଟର ବନ୍ଧ ଭାଙ୍ଗିଗଲା। ଆମର ତହସିଲଦାର ସାର୍ ଏକା ଆସିକି ତାକୁ ପୁନରୁଦ୍ଧାର ପାଇଁ ବାଲିବସ୍ତା ଏକା ପକାଇଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରବଳ ବର୍ଷା ଫଳରେ ପୁଣି ସେ ବାଲିବସ୍ତା ବୁଡ଼ିକି ବର୍ତ୍ତମାନ ପାଣି ବାହାରି ଯାଉଛୁ। ଆଉ ଆମେ ଗ୍ରାମବାସୀ ତରଫରୁ ଆମେ ହେଇ ଉପରଓଳି ଆସିକି କିଛି ବାଲିବସ୍ତା ପକାଉଛୁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି। ବାଲିବସ୍ତା ତ ପଡୁଥିଲା, ସବୁ ହେଇଛି, ପୁଣି ଏବେ ଲିକେଜ କରୁଛି ପାଣି ଲିକେଜ କରୁଛି। ପାଣି ବୁଡ଼ିକି ଯାଉଛି। ବାଲିବସ୍ତା ଉପରେ ପାଣି ଯାଉଛି। ଯେଉଁ ଲେବୁଲରେ ପଡୁଛି ସେ ଲେବୁଲରେ ପାଣି ରହୁନାହିଁ। ତାକୁ ଓଭର ହେଇକି ଯାଉଛି ପାଣି। କଣ ପ୍ରଶାସନକୁ ଜଣେଇବେ? ମୁଁ ପ୍ରଶାସନ ଜଣାଇବା ପାଇଁ ଚାହୁଁଛି କି ତାକୁ ଆହୁରି ହାଇଟ୍ କରାଯାଉ ଏବଂ ତୁରନ୍ତ ବନ୍ଧଟାକୁ ବନ୍ଧାଯାଉ। ବିଭିନ୍ନ ସମସ୍ୟାର ସମାଧାନ କରାଯାଉ, ଯେମିତି ଆମର ଚାଷଟା ଟିକେ ବଞ୍ଚିଯିବ। ଆଉ